ବିଜେଡି ସାଂସଦ ଭର୍ତ୍ତୋରୀଙ୍କ ତେରେଛା ବାଣ ସମ୍ପାଦକରେ ସରକାରଙ୍କୁ ପ୍ରକାଶରେ ଆକ୍ରମଣ କହିଲେ ସଂଗୃହୀତ ଲୋକଙ୍କ ସାମ୍ନାରେ ଲୋକପ୍ରିୟତା ପ୍ରଦର୍ଶିତ କରିବାକୁ ଯୋଜନା ଅର୍ଥ ମଞ୍ଜୁରୀ ହେଉଛି ବରାତିଆ ମଞ୍ଚ ବାହାରେ ବି ରହିଛନ୍ତି ଅସଂଖ୍ୟ ଅସନ୍ତୁଷ୍ଟ କାହିଁକି ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କ ଡର ସରକାରଙ୍କୁ ବିଜେପି ନେତା ବିଜୟ ମହାପାତ୍ରଙ୍କ ପ୍ରଶ୍ନ ମରାମତି ପାଇଁ ଏଏସ୍ଆଇଙ୍କ ପ୍ରସ୍ତାବ ସତ୍ତ୍ୱେ କାହିଁକି ଅମଙ୍ଗ ଆଇନ ମନ୍ତ୍ରୀଙ୍କ ବିବୃତ୍ତିକୁ ଆଶ୍ଚର୍ଯ୍ୟଜନକ କହିଲେ ବିଜୟ ନୂଆଦିଲ୍ଲୀ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ କହିଲେ ବିନା ସର୍ତ୍ତରେ ବିଶ୍ୱାସ ଭାଜନ ହୋଇଛୁ କୋଭିଡ୍ରେ ଐତିହାସିକ ଲଢ଼େଇ କରିଛି ଦେଶ ପ୍ରତି 5 କିଲୋମିଟର ମଧ୍ୟରେ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ଆଧାର ରାସନ ପରେ ଆବାସ କୋରାପୁଟରେ ଆନ୍ଧ୍ର ସୀମାନ୍ତ ରାଇପାଡ଼ ଗାଁରେ ଆନ୍ଧ୍ର ସରକାରଙ୍କ ଆବାସ ବଣ୍ଟନ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ଲୋକଙ୍କୁ ପ୍ରଲୋଭିତ କରିବାକୁ ପ୍ରୟାସ କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର ଡାବୁଗାଁ ସିଡିପିଓ ବରିଷ୍ଠ କିରାଣୀଙ୍କୁ ଚୌକିରୁ ଠେରିଦେବା ଘଟଣାରେ ବାକ୍ସନ୍ ସିଡିପିଓଙ୍କ କାର୍ଯ୍ୟାଳୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତଦନ୍ତ ସେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ହିନ୍ଦୁ ମହାସଂଘ ଦାଦନ ଯନ୍ତ୍ରଣାର ଛାତିତରା କାହାଣୀ ହାତ କାଟି ଦାଦନ ଶ୍ରମିକଙ୍କୁ କନ୍ଧମାଳ ବାଲିଗୁଡ଼ା ପଠାଇଦେଲେ ଦୁର୍ବୃତ୍ତ ବାଲିଗୁଡ଼ା ପୁଲିସର ଛାନ୍ଭିନ୍ ରାଜ୍ୟରେ ଦାଦନ ଯନ୍ତ୍ରଣାରେ ଅନ୍ତ କେବେ ପୁରୀ ଜିଲ୍ଲା କଣାସରେ ଘରୋଇ ଫାଇନାନ୍ସ କମ୍ପାନୀର ଦାଦାଗିରି ଋଣ ଶୁଝିବା ପାଇଁ ମାନସିକ ଚାପ ପଡ଼ିବାରୁ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା କିସ୍ତି ଦେଇ ନ ପାରିଥିବାରୁ ଅଧରାତି ଯାଏଁ ଘରେ ବସି ରହିଥିଲେ ଫାଇନାନ୍ସ କର୍ମଚାରୀ ଏବଂ ରୁଚିକା ଆତ୍ମହତ୍ୟାର ବର୍ଷକ ପରେ ବି ନ୍ୟାୟ ଅପେକ୍ଷାରେ ପରିବାର ଶାସକ ଦଳର ଚାପରେ ନିଷ୍କ୍ରିୟ କି ପୋଲିସ କୁଆଡ଼େ ଗଲା ମୋବାଇଲ କାହିଁକି ମିଳିଲାନି ଫରେନ୍ସିକ୍ ରିପୋର୍ଟ ସୁଇସାଇଡ୍ ନୋଟ୍ରେ ଥିବା 3 ଛାତ୍ରୀଙ୍କ ସନ୍ଦେହଜନକ ଭୂମିକାର କେବେ ହେବ ପର୍ଦ୍ଦାଫାଶ